ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦେଶ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କହିଲେ, ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ଆଡ଼କୁ ଅଗ୍ରସର ହେଉଛି ଭାରତ। ଓଡ଼ିଶାରେ ପ୍ରଥମ 76ତମ ସାଧାରଣତନ୍ତ୍ର ଦିବସରେ ଦଶମ ଦ୍ୱୀପରେ ଉଡ଼ିବ ତିରଙ୍ଗା। କାଳ ସାଜୁଛି ଘନ କୁହୁଡ଼ି, ଲୁଚି ଯାଉଛି ରାସ୍ତାଘାଟ, ଦିଶୁନି ମୁହଁକୁ ମୁହଁ। ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ପାଇଁ ମାରାତ୍ମକ ପାଲଟିଛି। 32 ହଜାର କୋଟିର ନିବେଶ, ରାଜ୍ୟରେ ଆଠ ପ୍ରକଳ୍ପକୁ ମଞ୍ଜୁରୀ, 18 ହଜାର ନିଯୁକ୍ତି ସମ୍ଭାବନା। ଓଡ଼ିଶାରେ 19 ଜଣ ପୋଲିସ ପାଇବେ ପଦକ, ଛଅ ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ନବୀନଙ୍କ ଆର୍ଥିକ ପରିଚାଳନା ଦେଶରେ ଶ୍ରେଷ୍ଠ, ବିତ୍ତୀୟ ସ୍ଥିତି ସମ୍ପର୍କରେ ନୀତି ଆୟୋଗ ରିପୋର୍ଟରେ ହେଲା ଖୁଲାସା। ବଢ଼ିଲା ବରିଷ୍ଠ ଆଇପିଏସ୍ ଅଫିସର ରୂପା ମିଶ୍ରଙ୍କ କେନ୍ଦ୍ରୀୟ ଡେପୁଟେସନ ଅବଧି, ପରବର୍ତ୍ତୀ ଆଦେଶ ଯାଏ ଅପେକ୍ଷା। ଭୁବନେଶ୍ୱର, ବିଜେପି ଘୋଷଣା କଲା ବିଭିନ୍ନ ଜିଲ୍ଲା ପାଇଁ ନୂଆ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ। ମାହାଙ୍ଗା ଡବଲ ମର୍ଡର ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କୁଳମଣିଙ୍କ ପୁଅ, ବଢ଼ିପାରେ ପ୍ରତାପ ଜେନାଙ୍କ ଅଡୁଆ। ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର, କିଟ୍ରେ କାର୍ଯ୍ୟରତ ଅଛନ୍ତି ଅଦ୍ୱୈତ ଚରଣ ଗଡ଼ନାୟକ। ଦୌଡ଼ିଲା ସାରା ଓଡ଼ିଶା, 30 ଜିଲ୍ଲାରେ ଅନୁଷ୍ଠିତ ହେଲା କିଟ୍ ଓ କିସ୍ ତରଫରୁ ମିନି ମାରାଥନ୍, ଭୁବନେଶ୍ୱରରେ ଆୟୋଜିତ ହେଲା ପାଥାଟନ୍। ବରଗଡ଼, କୁଚିଆ ମଦଭାଟି ଠିକା ପାଇଁ ବୁଦୁରାମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଚାରି ଜଣ ଗୁରୁତର। ବ୍ରହ୍ମପୁର, ଷ୍ଟଡି ଟୁର୍ରେ ଆସି ସମୁଦ୍ରରେ ଭାସିଗଲେ ଛାତ୍ର, କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଉପହାର, 1 ଏପ୍ରିଲରୁ ଦେଶରେ ଲାଗୁ ହେବ ୟୁପିଏସ୍, ଜାରି ହେଲା ନୋଟିଫିକେସନ୍। କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତ ନିଧି ଫଣ୍ଡ ମିଶନରେ ବିଏସ୍ଏନ୍ଏଲ୍ ପକ୍ଷରୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ବସିବ 1500 ମୋବାଇଲ ଟାୱାର। ନେଟୱାର୍କ ପାଇଁ ଆଉ ଚଢ଼ିବାକୁ ପଡ଼ିବନି କି ଗଛ କି ପାହାଡ଼, ଅପହଞ୍ଚ ଇଲାକାରେ ମିଳିବ ନନ୍ଷ୍ଟପ୍ 4G ସେବା। ପୂରଣ ହେବ ନର୍ସିଂ ଅଫିସର, ବିଇସିଆଇଏଲ୍ 170ଟି ପଦବୀ ପୂରଣ ହେବ। ମେଲବର୍ଣ୍ଣ ହାର୍ଡ କୋର୍ଟରେ ଭାଙ୍ଗିଲା ସବାଲେଙ୍କାଙ୍କ ରାଜୁତି, ଅଷ୍ଟ୍ରେଲିଆନ୍ ଓପନ୍ ଜିତି ଇତିହାସ ରଚିଲେ ମାଡିସନ୍ କିଜ୍। ଇଂଲଣ୍ଡକୁ 2 ୱିକେଟରେ ହରାଇଲା ଭାରତ, ତିଲକଙ୍କ ଅର୍ଦ୍ଧଶତକ। ସାମୁଦ୍ରିକ ନିରାପତ୍ତା, ସାଇବର ସୁରକ୍ଷା ଓ ଆତଙ୍କବାଦ ମୁକାବିଲା ନେଇ ରାଜି ହେଲେ ମୋଦି, ସୁବିଆନ୍ତୋ। ଆଇସିସି ଘୋଷଣା କଲା T20 team of the year, Rohit ଅଧିନାୟକ, ବାଦ୍ ପଡ଼ିଲେ ବିରାଟ। ଆଜି ପାଇଁ ଖବର ଏତିକି, ନମସ୍କାର।